ଆନ୍ତରିକ ନମସ୍କାର। ମୁଁ ଆଜି ଆପଣମାନଙ୍କ ସମ୍ମୁଖରେ ବାଇବେଲର ଏକ ଏମିତି ଘଟଣାକୁ ଆପଣମାନଙ୍କ ସମ୍ମୁଖରେ ରଖିବାକୁ ଚାହେଁ। ହେଇପାରେ ଏଇ ଘଟଣା ଦ୍ୱାରା, ଏଇ ଘଟଣା ଶୁଣିବା ଦ୍ୱାରା ଆପଣମାନେ ଏକ ନୂତନ ଜୀବନକୁ ଆରମ୍ଭ କରିପାରିବେ। ଆପଣଙ୍କ ଜୀବନ ପାଇଁ ଏକ ନୂତନ ଆରମ୍ଭ ଏବଂ ନୂତନ ସୃଷ୍ଟିର ବାର୍ତ୍ତା ଦେଇପାରେ ଏହି ସୁସମାଚାର ଦ୍ୱାରା। ଆମେ ଯେତେବେଳେ ମାଥ୍ୟୁ ଲିଖିତ ସୁସମାଚାର ତାର 8 ଅଧ୍ୟାୟର 28 ପଦରୁ ଆମେ 34 ପର୍ଯ୍ୟନ୍ତ ଅଧ୍ୟୟନ କରୁ, ସେଥିରେ ଏକ ମନ୍ଦ ଆତ୍ମା ଯୀଶୁଖ୍ରୀଷ୍ଟଙ୍କୁ ବିନତି କରୁଛନ୍ତି କି ସେମାନଙ୍କୁ ଘୁଷୁରି ପଲ ନିକଟକୁ ପଠାଇ ଦେବା ନିମନ୍ତେ। ଏଥିରେ ପ୍ରଶ୍ନ ଏହା କି କାହିଁକି ମନ୍ଦ ଆତ୍ମା ଗୁଡ଼ିକ ଯୀଶୁଖ୍ରୀଷ୍ଟଙ୍କୁ ଅନୁରୋଧ କରୁଛନ୍ତି କି ସେ ସେମାନଙ୍କୁ ଏକ ଘୁଷୁରି ପଲ ନିକଟକୁ ପଠାଇବା ନିମନ୍ତେ? ଏଇ ଘଟଣା ବହୁତ ଜଣଙ୍କ ନିମନ୍ତେ ଅଜାଣା ମଧ୍ୟ। ତ ମୁଁ ଚାହୁଁଛି କି ଏଇ ଘଟଣାଟିକୁ ଆପଣମାନଙ୍କ ନିମନ୍ତେ ପ୍ରଥମେ ପଢି ଦିଏ, ଯୋଉ ଦ୍ୱାରା କି ଆପଣମାନଙ୍କ ଏଇ ବିଷୟରେ କ୍ଲିୟର ହେଇପାରନ୍ତି। ତ ଯେତେବେଳେ ଆମେ 28 ପଦକୁ ପଢୁ, ସେଥିରେ ଏପରି ଲିଖିତ ଅଛି, "ପରେ ସେ ପାରିରେ ଗଦରୀୟ ମାନଙ୍କ ଅଞ୍ଚଳରେ ଯୀଶୁ ଉପସ୍ଥିତ ହୁଅନ୍ତେ, ଦୁଇ ଜଣ ଭୂତଗ୍ରସ୍ତ ସମାଧି ସ୍ଥାନରୁ ବାହାରେ ବାହାରି ତାହାଙ୍କୁ ଭେଟିଲେ। ସେମାନେ ଏପରି ଦୁର୍ଦ୍ଦାନ୍ତ ଥିଲେ ଯେ ସେହି ବାଟ ଦେଇ କେହି ଯିବା ଆସିବା କରିପାରୁନଥିଲେ। ଆଉ ଦେଖ, ସେମାନେ ଚିତ୍କାର କରି କହିଲେ, 'ହେ ଈଶ୍ୱରଙ୍କ ପୁତ୍ର, ତୁମ୍ଭ ସାଙ୍ଗରେ ଆମ୍ଭମାନଙ୍କର କଣ ଅଛି? ସମୟ ନ ହେଉଣୁ ତୁମ୍ଭେ କି ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ?' ଆଉ ସେମାନଙ୍କ ଠାରୁ ଦୂରରେ ଗୋଟେ ବଡ ଘୁଷୁରି ପଲ ଚରୁଥିଲା। ସେଥିରେ ଭୂତ ଗୁଡାକ ତାହାଙ୍କୁ ବିନତି କରି କହିବାକୁ ଲାଗିଲେ, 'ଯେବେ ଆମ୍ଭମାନଙ୍କୁ ଛଡାଅ, ତେବେ ଘୁଷୁରି ପଲ ଭିତରକୁ ପଠାଇ ଦିଅ।' ଯୀଶୁ ସେମାନଙ୍କୁ କହିଲେ, 'ଯାଅ।' ସେଥିରେ ସେମାନେ ବାହାରି ଘୁଷୁରି ଗୁଡାକ ଭିତରେ ପଶିଲେ। ଆଉ ଦେଖ, ପଲଯାକ ଅତି ବେଗରେ ଦୌଡ଼ି ଯାଇ ତୀଖ ସ୍ଥାନ ଦେଇ ସମୁଦ୍ରରେ ବୁଡି ମରିଲେ।" 33 ଆଉ 34 ଏପରି ଲେଖା ଅଛି, "ପୁଣି ଚରାଉଥିବା ଲୋକମାନେ ପଳାଇ ଗଲେ ଏବଂ ନଗରକୁ ଯାଇ ସମସ୍ତ ବୃତ୍ତାନ୍ତ ଓ ଭୂତଗ୍ରସ୍ତ ଲୋକଙ୍କ ପ୍ରତି ଯାହା ଯାହା ଘଟିଥିଲା, ସେହି ସବୁ ଜଣାଇଲେ। ଆଉ ଦେଖ, ନଗରର ସମସ୍ତ ଲୋକ ଯୀଶୁଙ୍କ ସହିତ ସାକ୍ଷାତ କରିବା ପାଇଁ ବାହାରି ଆସିଲେ। ପୁଣି ତାହାଙ୍କୁ ଦେଖି ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବା ପାଇଁ ବିନତି କଲେ।" ଏଇ ପଦ ଗୁଡାକୁ ଯେତେବେଳେ ଆମେ ପଢୁ, ଏଥିରେ ସ୍ପଷ୍ଟ କରେ ଯୋଉ ପ୍ରଥମ ବିଷୟ ହଉଛି ଯେ ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ସନ୍ତାନ, ତାହା ମନ୍ଦ ଆତ୍ମା ଜାଣନ୍ତି। ଦ୍ୱିତୀୟ ବିଷୟରେ ମନ୍ଦ ଆତ୍ମା ଏହା ମଧ୍ୟ ଜାଣେ କି ଯୀଶୁଙ୍କ ପାଖରେ ଯୋଉ ଶକ୍ତି ଅଛି, ସେ ଯେ ଈଶ୍ୱରଙ୍କର ସନ୍ତାନ, ସେମାନଙ୍କ ପାଖରେ ସେମାନଙ୍କୁ ବାହାରକୁ ପଠାଇବାର ଶକ୍ତି ମଧ୍ୟ ଯୀଶୁଙ୍କ ପାଖରେ ଅଛି, ଏହା ମଧ୍ୟ ସେମାନେ ଜାଣନ୍ତି। ତୃତୀୟରେ ଯେତେବେଳେ ଆମେ ଏଇ 29 ପଦକୁ ଜାଣୁ, ସେଥିରେ ଭୂତମାନେ, ଏକ ମନ୍ଦ ଆତ୍ମା ଏହା ମଧ୍ୟ ଜାଣନ୍ତି କି ଯେ ନ୍ୟାୟର ସମୟ ଆସିବାର ଅଛି। ତେଣୁ ସେମାନେ ଏଥିରେ ଏପରି କହୁଛନ୍ତି, "ସମୟ ନ ହେଉଣି ତୁମ୍ଭେ କି ଆମ୍ଭମାନଙ୍କୁ ଯନ୍ତ୍ରଣା ଦେବା ପାଇଁ ଏଠାକୁ ଆସିଲ?" ଏଥିରେ ପୁରା ସ୍ପଷ୍ଟ ଯେ ଯୀଶୁ ଖ୍ରୀଷ୍ଟଙ୍କର ନ୍ୟାୟର ସମୟ ଆସିବାର ଅଛି। ଚତୁର୍ଥରେ ଆମେ ଏହା ମଧ୍ୟ ଜାଣିପାରିବା କି ଯେଉଁ ଡେମନ୍ସ ଆଉ ଯେଉଁ ମନ୍ଦ ଆତ୍ମା, ସେମାନେ ଯେ ଜେଣ୍ଟାଇଲ୍ସ ମାନଙ୍କ ଟେରିଟୋରିରେ ସେମାନେ ବସବାସ କରୁଥିଲେ, ଏଥିରେ ଏହା ସ୍ପଷ୍ଟ କରେ। ଆଉ ସେଇ ଜେଣ୍ଟାଇଲ୍ସ ମାନଙ୍କ ନିକଟକୁ ଯୀଶୁ ଖ୍ରୀଷ୍ଟ ଯାଆନ୍ତି। ଆଉ ଯୀଶୁ ଖ୍ରୀଷ୍ଟ ଏଥିରେ ଯାଆନ୍ତି ଜେଣ୍ଟାଇଲ୍ସ ମାନଙ୍କ ନିକଟକୁ। ଏଥିରେ ଆମକୁ ସ୍ପଷ୍ଟ କରେ ଯେ ଯୀଶୁ ଖ୍ରୀଷ୍ଟ ଯେ କେବଳ ଏକ ଜିହୁଦୀ ମାନଙ୍କ ନିମନ୍ତେ ନାହିଁ, କିନ୍ତୁ ସେ ପୁରା ମାନବ ସମାଜ ନିମନ୍ତେ ପୁରା, he came into this universe to save. ତ ଆଉ ଏହା ସହିତ ଆମେ ପଞ୍ଚମ ବିଷୟରେ ଦେଖୁ, ଯୋଉ ଘୁଷୁରୀ ପଲ ଥିଲେ, କେବଳ ଜେଣ୍ଟାଇଲ ମାନଙ୍କ ଠାରେ ହିଁ ସେମାନେ ରହୁଥିଲେ। ସେମାନେ ଜିହୁଦୀ ମାନଙ୍କ ନିକଟରେ କେବେ ଯାଆନ୍ତି ନାହିଁ, କାରଣ ଜିହୁଦୀ ମାନେ ଏହାକୁ ଅଶୁଚି ବୋଲି ମାନନ୍ତି। ତ ଏଥିରେ ମାର୍କ ଲିଖିତ ସୁସମାଚାର ପୁରା ସ୍ପଷ୍ଟ କରେ କି ସେଠାରେ ଯେଉଁ ଘୁଷୁରୀ ପଲ ଚରୁଥିଲେ, ସେହାର ସଂଖ୍ୟା ଥିଲା 2000। ତ ଏଥିରେ ଯୀଶୁ ଖ୍ରୀଷ୍ଟଙ୍କୁ ଯୋଉ ମନ୍ଦ ଆତ୍ମା ମାନେ ବିନତି କରୁଛନ୍ତି କି ସେ ସେମାନଙ୍କୁ, କାରଣ ସେମାନେ କୌଣସି ନୂତନ ଜାଗା ପାଇପାରିଲେ ନାହିଁ, କୌଣସି ନୂତନ ସ୍ଥାନ ପାଇଲେ ନାହିଁ, ତେଣୁ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ବିନତି କରୁଛନ୍ତି କି ସେ ସେମାନଙ୍କୁ ସେଇ ଘୁଷୁରୀ ପଲ ନିକଟକୁ ପଠାଇ ଦେବା ନିମନ୍ତେ, କାରଣ ସେମାନେ ଭୟଗ୍ରସ୍ତ ଥିଲେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିକି ଆଉ ସେମାନେ କୌଣସି ନୂତନ ସ୍ଥାନ ପାଇନଥିଲେ। ତେଣୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଏଠାରେ ବିନତି କରୁଅଛନ୍ତି। ଆଉ ଯେତେବେଳେ ଆମେ 33 ଆଉ 34 ପଦକୁ ଦେଖୁ, ଏଇ ଦୁଇଟି ବିଷୟ ଆମ ମାନଙ୍କ ନିମନ୍ତେ ଏକ ଚିନ୍ତା କରିବାର ଆବଶ୍ୟକତା ରହିଛି ଆଉ ଏହି ବିଷୟ ଆମ ମାନଙ୍କୁ ଏକ ନୂତନ ଜୀବନ ଆରମ୍ଭ କରିବାରେ ଆମକୁ ସାହାଯ୍ୟ କରିବ। ତ ଆମେ ଯେତେବେଳେ 33 ଆଉ 34 ପଦକୁ ପଢୁ, ସେଥିରେ 33ରେ ପ୍ରଥମେ ଏପରି ଲେଖା ଅଛି, "ପୁଣି ଚରାଉଥିବା ଲୋକମାନେ ପଳାଇ ଗଲେ ଓ ନଗରକୁ ଯାଇ ସମସ୍ତ ବୃତ୍ତାନ୍ତ ଓ ଭୂତଗ୍ରସ୍ତ ଲୋକଙ୍କ ପ୍ରତି ଯାହା ଯାହା ଘଟିଥିଲା, ସେହି ସବୁ ଜଣାଇଲେ।" କାରଣ ଏଥିରେ ଆମେ ଦେଖିପାରୁଛୁ, ଯୀଶୁ ଖ୍ରୀଷ୍ଟ ସେ ଯେଉଁ ଭୂତଗ୍ରସ୍ତ ଦୁଇ ଜଣ ବ୍ୟକ୍ତି ଥିଲେ, ସେମାନଙ୍କୁ, ସେଇ ଭୂତମାନଙ୍କୁ ସେମାନଙ୍କର ଶରୀରରୁ ବାହାରକୁ କାଢିଲେ ଆଉ ମନ୍ଦ ଆତ୍ମାରୁ ସେମାନଙ୍କୁ ଏକ ନୂତନ ଜୀବନ ଦେଲେ। ଯେଉଁମାନେ କି ଏକ ସମାଧି ନିକଟରେ ବସବାସ କରୁଥିଲେ, ମନ୍ଦ ଆତ୍ମା ସକାଶୁ ସେମାନଙ୍କୁ ଏକ ନୂତନ ଜୀବନ ଦେଲେ। ଯୋଉ ମନ୍ଦ ଆତ୍ମା ସେମାନଙ୍କ ଠାରେ ଥିଲା, ସେମାନଙ୍କୁ ଆ, ଆ, ସେମାନଙ୍କର ଜୀବନରୁ, ସେମାନଙ୍କ ଶରୀରରୁ ସେମାନଙ୍କୁ ଅଲଗା କଲେ। ଏଥିରେ ଏହାକୁ ଏହା ଶିଖିବାକୁ ମିଳେ କି ଯୀଶୁ ଖ୍ରୀଷ୍ଟ ଏକ ନୂତନ ଜୀବନ ସେମାନଙ୍କୁ ଦେଲେ, ଯେଉଁମାନେ ମୁଁ ଏହା ଭାବେ, ସେମାନଙ୍କର ସମାଜରେ ଯୋଉ ରିଲେସନସିପ ଥିଲା, ସେ ରିଲେସନସିପ ସେ ରିଷ୍ଟୋର କରିଲେ। ଏହା ମଧ୍ୟ ମୁଁ ବିଶ୍ୱାସ କରେ, ମୁଁ ଏହା ବିଶ୍ୱାସ କରେ କି ସେମାନେ ନିଶ୍ଚୟ ସେମାନଙ୍କର ପରିବାର ଥାଇପାରେ। ତ ଯୋଉ ପରିବାରର ଯୋଉ ରିସ୍ତା, ଯୋଉ ସମ୍ବନ୍ଧ ସେମାନଙ୍କ ଠାରୁ ବିଭକ୍ତ ହୋଇଥିଲା ଦୀର୍ଘ ଦିନ ଧରି, ସେମାନେ ସେଇ ଏ, ଏ, ପରିବାରକୁ ପୁନର୍ବାର ସେମାନେ ଫେରି ପାଇଲେ। ଏକ ସମାଜରେ ଚଳିବା ପାଇଁ ସେମାନଙ୍କର ନୂତନ ଜୀବନ, ଏକ ନୂତନ ଆଶା, ଏକ ନୂତନ ଜର୍ଣ୍ଣି ସେମାନେ ପୁଣି ଥରେ ଶୁରୁଆତ କରିବାକୁ ପାଇପାରିଲେ, ଯେତେବେଳେ ସେମାନେ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ସେମାନେ ଆସନ୍ତି ଆଉ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଏକ ନୂତନ ଜୀବନ ପ୍ରଦାନ କରିଛନ୍ତି। ଏଠାରେ ତ 29 ପଦରେ ଏପରି ଲେଖା ଅଛି କି, "ଆଉ ଦେଖ, ନଗରର ସମସ୍ତ ଲୋକ ଯୀଶୁଙ୍କୁ ଆସି ସାକ୍ଷାତ କରିବା ପାଇଁ ବାହାରି ଆସିଲେ। ପୁଣି ତାହାଙ୍କୁ ଦେଖି ସେମାନେ ସୀମାରୁ ପ୍ରସ୍ଥାନ କରିବାକୁ ବିନତି କଲେ।" ଏଥିରେ ଏକ ବିଶେଷ ବିଷୟ ଆମେ ଏଥିରେ ଜାଣିପାରୁଛୁ। ସେମାନେ ଯୀଶୁ ଖ୍ରୀଷ୍ଟ ଯେ ସର୍ବଶକ୍ତିମାନ, ଯାହାକି ଲୋକମାନଙ୍କ ଠାରୁ ଭୂତ ଛଡାଇ ପାରନ୍ତି, ଯିଏକି ଏକ ନୂତନ ଆଶା ଦେଇପାରନ୍ତି, ଯିଏକି ଏକ ନୂତନ ଜୀବନ ସେମାନଙ୍କୁ ଦେଇପାରନ୍ତି, ସେମାନେ ସେ ସବୁ ବିଷୟକୁ ଭୁଲିଯାଏ। They love the possess and they love their possession, they love their prosperity, they love their money. ସେମାନେ ଆପଣ ଆପଣା ସମ୍ପତ୍ତି, ସେମାନେ ଆପଣ ଆପଣା ସାଂସାରିକ ଅଭିଳାଷକୁ ସେମାନେ ଅଧିକ ପ୍ରେମ କରୁଥିବା ସକାଶୁ ସେମାନେ ନଗରର ଲୋକମାନେ ଯୀଶୁଙ୍କ ନିକଟକୁ ଯାଇ ସେମାନେ କହୁଛନ୍ତି କି ସେ ସେମାନଙ୍କ ସୀମାରୁ ପ୍ରସ୍ଥାନ କରିବା ପାଇଁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ କହୁଅଛନ୍ତି। ଏଥିରେ ଆମେ କଣ ବୁଝିବାକୁ ଚାହୁଁ? ଏଥିରେ ମୁଖ୍ୟ ବିଷୟ ଏହା ଯେ ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କୁ ନିମନ୍ତେ ଏକ ନୂତନ ଆଶା ଏବଂ ନୂତନ ଜୀବନ ଦେବା ପାଇଁ ଆଉ ଯେଉଁମାନଙ୍କୁ ମନ୍ଦ ଆତ୍ମାରୁ ଏକ ନୂତନ ଜୀବନ ଦେବା ପାଇଁ ସେ ଆସନ୍ତି ଆଉ ତାଙ୍କ ପାଖରେ ଯେଉଁ ଶକ୍ତି ଅଛି, ସେ ମନ୍ଦ ଆତ୍ମା ଏବଂ ନୂତନ ଜୀବନକୁ ଆରମ୍ଭ କରିବା ପାଇଁ ସେ ଆମକୁ ସାହାଯ୍ୟ କରନ୍ତି। ତଥାପି ନଗରର ଲୋକମାନେ ସେଇ ବିଷୟକୁ ଜାଣିପାରିଲେ ନାହିଁ, କାରଣ ସେମାନେ ନିଜର ସମ୍ପତ୍ତି ଆଉ ନିଜର ସାଂସାରିକ ଅଭିଳାଷରେ ଓ ବୁଡି ରହିଥିବା ସକାଶୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବାହାରକୁ ଯିବା ପାଇଁ କହୁଛନ୍ତି। They are forcing Jesus to go from their place. ଏଥିରେ ଏହା ଆମକୁ ସ୍ପଷ୍ଟ ରୂପେ ଜାଣିବାର ଆବଶ୍ୟକତା ରହିଅଛି କି ସେମାନେ ଯିଏକି ଯୀଶୁ ଖ୍ରୀଷ୍ଟଙ୍କ ପାଖରେ ଯୋଉ ଶକ୍ତି ଅଛି, ଯିଏକି ଏକ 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 ନୂତନ ଜୀବନ ଦେବାର, ଏକ ନୂତନ ଜୀବନ ଦେବା ପାଇଁ ତାଙ୍କ ପାଖରେ ସାମର୍ଥ୍ୟ ଅଛି, ତାଙ୍କ ପାଖରେ ଶକ୍ତି ଅଛି, ଯେ କି ଆଉ ସେଇ ବିଷୟକୁ ଲୋକମାନେ, ନଗରର ଲୋକମାନେ ନ ଜାଣିକି ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନଙ୍କର ସଂସାରର ଅଭିଳାଷ ସକାଶୁ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ବାହାରକୁ ପଠାଇ ଦିଅନ୍ତି। ଏଥିରେ ଚାରୋଟି ବିଷୟ, ବହୁତ ଇମ୍ପୋର୍ଟାଣ୍ଟ ବିଷୟ ଜାଣିବାକୁ ଆବଶ୍ୟକତା କି ଏହା କି ଯୀଶୁ ଖ୍ରୀଷ୍ଟ ଯେ ଈଶ୍ୱରଙ୍କର ଏକମାତ୍ର ପୁତ୍ର ଅଟନ୍ତି। ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟ ସମସ୍ତ ପ୍ରକାର ମନ୍ଦ ଆତ୍ମା ଠାରୁ ସେ ବିଜୟ ପ୍ରାପ୍ତ କରିପାରନ୍ତି। ତୃତୀୟ ବିଷୟ କି ଯୀଶୁ ଖ୍ରୀଷ୍ଟ, he can give a hope for the new life. ଏକ ନୂତନ ଜୀବନ ନିମନ୍ତେ ଯୀଶୁ ଖ୍ରୀଷ୍ଟ ଏକ ଆଶା ଆପଣ ମାନଙ୍କ ଜୀବନରେ ସୃଷ୍ଟି କରିପାରନ୍ତି। ଆଉ ଚତୁର୍ଥ ବିଷୟରେ, ଯୀଶୁ ଖ୍ରୀଷ୍ଟ, he give the choice for your life, କି ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଏକ ଏକ ଚଏସ୍ ଦିଅନ୍ତି, ଯାହାକି ଏଥିରେ ଆମେ ଦେଖିପାରୁ କି ନଗରର ଲୋକମାନଙ୍କ ନିମନ୍ତେ ଚଏସ୍ ଥିଲା ଯେ ସେମାନେ ପ୍ରସ୍ପରିଟି ଆଉ ମନିକୁ ସେମାନେ ପ୍ରେମ କରନ୍ତି ନା ଯୀଶୁଙ୍କର ଯୋଉ ସାଲଭେସନ, ଯୋଉ ଉଦ୍ଧାର, ଏକ ନୂତନ ଜୀବନ ଯୋଉ ଆରମ୍ଭ କରିବାର ଥିଲା, ସେମାନଙ୍କୁ ସେମାନେ ପ୍ରେମ କରନ୍ତି। ତ ଏଥିରେ ଯିହୁଦୀ ଆଉ ସେଇ ନଗରର ଲୋକମାନେ ସେ ଏଇ ବିଷୟରେ ଫେଲ ହେଇଗଲେ। ଏମାନେ ସେମାନଙ୍କର ପ୍ରସ୍ପରିଟି ଆଉ ମନି ଉପରେ ସେମାନେ ଅଧିକ ଅ, ଅ, ଚିନ୍ତା କଲେ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାର କର୍ତ୍ତା, ଯେ କି ନୂତନ ଜୀବନ ଦେଇପାରନ୍ତି, ତାହା ସେମାନେ ଜାଣିପାରିଲେ ନାହିଁ। ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ସେମାନେ ପ୍ରସ୍ଥାନ କରିବା ପାଇଁ ଅନୁରୋଧ କଲେ। ତ ଆମମାନଙ୍କ ନିମନ୍ତେ ଏହା ପ୍ରଶ୍ନ ଅଟେ, ଆମେମାନେ କଣ ଆଜି ଆମେ ସେଇ ସଂସାରର ଅଭିଳାଷରେ ରହିକି କଣ ଆମେ ସେଇ ପ୍ରସ୍ପରିଟି, ସାଂସାରିକ ଅଭିଳାଷ ଆଉ ସମ୍ପତ୍ତି ପଛରେ କଣ ଦୌଡୁଛୁ, ନା ଯୀଶୁ ଖ୍ରୀଷ୍ଟ ଯେ ଆମମାନଙ୍କ ଜୀବନରେ ଏକ ନୂତନ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି? He wants to renew our mind and our heart. ଯେତେବେଳେ ଆମର ମସ୍ତିଷ୍କ, ଆମର ହୃଦୟକୁ ଯୀଶୁ ଖ୍ରୀଷ୍ଟ ପୁନର୍ବାର ସେ ଏକ ନୂତନ ଭାବରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଆମେ କଣ ସେମାନେ ଯୀଶୁ ଖ୍ରୀଷ୍ଟଙ୍କୁ ଆମର ଜୀବନରେ ଆହ୍ୱାନ କରୁଛୁ, ନା ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ପୁଣି ଥରେ ପ୍ରସ୍ଥାନ କରିବା ପାଇଁ ଆମେ ଚାହୁଁଛୁ ଆଉ ଏଇ ସଂସାରର ଅଭିଳାଷରେ ଆମେ ବଞ୍ଚିବା ପାଇଁ ଚାହୁଁଛୁ? ଆଜି ଆମ ମାନଙ୍କ ନିମନ୍ତେ, ଆଜି ଆପଣ ଯଦି ଏଇ ବିଷୟକୁ ଶୁଣୁଛନ୍ତି, ଏକ ନିର୍ଣ୍ଣୟ ନେବାର ଆବଶ୍ୟକତା ରହିଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆପଣ ବିଶ୍ୱାସ କରିବେ ଆଉ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ, ଏକ ନୟା ଜୀବନ ଆପଣ ମାନଙ୍କୁ ମିଳିବ, ଏକ ନୟା ଆଶା ମିଳିବ। ଆପଣଙ୍କର ପରିବାରରେ ଯଦି କୌଣସି ଅ, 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 ଭୁଲ କିମ୍ବା ପରିବାରରେ କୌଣସି ସମସ୍ୟା ରହିଛି, ସେ ସମସ୍ୟାରୁ ପୁନର୍ବାର ଆପଣଙ୍କର ପରିବାର ଶାନ୍ତି ଭାବରେ ଫେରିବାକୁ ପାଇପାରିବ। ଯଦି ମୁଁ ଏଇ ବିଷୟଟି କହିବାକୁ ଚାହେଁ ଆପଣଙ୍କୁ, ଏଇ ସଂସାରରେ ଏଇ ନା ଏଇ ସଂସାର, ନା ଏଇ ସମ୍ପତ୍ତି, ନା ଏଇ ପ୍ରସ୍ପରିଟି ଆପଣମାନଙ୍କୁ ରକ୍ଷା କରିପାରିବ। କେବଳ ଯୀଶୁ ଖ୍ରୀଷ୍ଟ ଯେ ଉଦ୍ଧାରକର୍ତ୍ତା, ଯେ ଆପଣା ଜୀବନକୁ ସେ କ୍ରୁଶରେ ବଳିଦାନ କଲେ, କେବଳ ସେ ହିଁ ଯେ ଆପଣଙ୍କୁ ପ୍ରେମ କରନ୍ତି ଆଉ ସେ ହିଁ ଆପଣଙ୍କୁ ଏକ ନୂତନ ଜୀବନ, ଏକ ନୂତନ ଆଶା ଦେଇ ଆପଣଙ୍କୁ ଉଦ୍ଧାର କରିପାରିବେ ଓ ଆପଣଙ୍କର ଜୀବନକୁ ରକ୍ଷା କରିପାରିବେ। ପରମେଶ୍ୱର ଏଇ ଉକ୍ତ ବାକ୍ୟରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେନ୍।